କ'ଣ ଆପଣଙ୍କର ମନ ଅଛି, ଯେଉଁ ଗପରେ ଠେକୁଆ କହୁଥିବ, "ପଳାଅ ପଳାଅ, ପୃଥିବୀ ଫାଟିଗଲା," ଆଉ ତା କଥା ଶୁଣି ସବୁ ପଶୁପକ୍ଷୀ ଦୌଡ଼ୁଥିବେ? କିନ୍ତୁ ଇମାଜିନ୍ କର, ପୃଥିବୀ ନ ଫାଟିକି ଯଦି ସୂର୍ଯ୍ୟ ଫାଟିଯାଏ ତ ପୃଥିବୀର ଅବସ୍ଥା କ'ଣ ହେବ? ସୂର୍ଯ୍ୟ ଆମ ସୋଲାର ସିଷ୍ଟମର କେନ୍ଦ୍ରବିନ୍ଦୁ, ଯାହାରି ପାଇଁ ପୃଥିବୀରେ ଆଜି ଜୀବନ ସମ୍ଭବ ହୋଇପାରିଛି। କିନ୍ତୁ ଯଦି ସୂର୍ଯ୍ୟ ଫାଟିଯାଏ, ପୃଥିବୀର ଅବସ୍ଥା କ'ଣ ହେବ? ଚାଲନ୍ତୁ ଜାଣିବା। ପ୍ରଥମ କଥା ତ, ସୂର୍ଯ୍ୟ ଫାଟିଗଲେ 8 ମିନିଟ୍ ପର୍ଯ୍ୟନ୍ତ ଆମେ କିଛି ବି ଜାଣିପାରିବାନି, କାରଣ ସୂର୍ଯ୍ୟ ଆମଠୁ 15 କୋଟି କିଲୋମିଟର ଦୂରରେ ଅଛି, ଯେଉଁଠୁ ସୂର୍ଯ୍ୟ କିରଣ ଆମ ପାଖରେ ପହଞ୍ଚିବା ପାଇଁ 8 ମିନିଟ୍ ସମୟ ଲାଗୁଛି। ସେଥିପାଇଁ ସୂର୍ଯ୍ୟ ଫାଟିଗଲେ 8 ମିନିଟ୍ ପର୍ଯ୍ୟନ୍ତ ପୃଥିବୀର ଲାଇଫ୍ ଯେମିତି ଚାଲିବା କଥା ସେମିତି ଚାଲିବ, ନର୍ମାଲ। କିନ୍ତୁ 8 ମିନିଟ୍ ପରେ ଯେତେବେଳେ ଏକ୍ସପ୍ଲୋଜନର ସକ୍ ୱେଭ୍ ପୃଥିବୀରେ ପହଞ୍ଚିବ, ସେତେବେଳେ ସାରା ପୃଥିବୀ ହଠାତ୍ ଅନ୍ଧକାର ଭିତରକୁ ଠେଲି ହେଇଯିବ। ସାରା ପୃଥିବୀରେ ଅନ୍ଧାର ଖେଳିଯିବ ଆଉ ପୃଥିବୀରେ ଥଣ୍ଡା ବଢ଼ିବାକୁ ଲାଗିବ। ଦେଖୁ ଦେଖୁ କିଛି ଘଣ୍ଟା ଭିତରେ ପୃଥିବୀର ତାପମାତ୍ରା -100 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବ ଆଉ ସମସ୍ତ ନିଶ୍ୱାସ ପ୍ରଶ୍ୱାସ ଯୋଗ୍ୟ ବାୟୁ ବରଫ ହୋଇକି ତଳକୁ ଖସିବାକୁ ଲାଗିବ। ସେତେବେଳକୁ ପୃଥିବୀ ତା'ର କକ୍ଷପଥରୁ ଖସିଯାଇ ଡିପ୍ ସ୍ପେସ୍ରେ 1,08,000 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଘୁରି ବୁଲୁଥିବ, ଯେଉଁ ଗ୍ରହରେ ସମସ୍ତ ଜୀବନ ଶେଷ ହୋଇସାରିଥିବ। କିନ୍ତୁ ଧନ୍ୟବାଦ କର ଏଥିପାଇଁ ଯେ ଆମ ସୂର୍ଯ୍ୟ କେବେ ଫାଟିବନି, କାରଣ ଆମ ସୂର୍ଯ୍ୟ ଗୋଟେ ମିଡ଼ିୟମ୍ ସାଇଜ୍ର ୟେଲୋ ଡ୍ୱାର୍ଫ ତାରା, ଯେଉଁ ତାରା ଗୁଡ଼ିକ ମୁଖ୍ୟତଃ 1,000 କୋଟି ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଆମ ସୂର୍ଯ୍ୟ ଆଜକୁ ପ୍ରାୟ 450 କୋଟି ବର୍ଷ ହେବ ଜଳି ଆସୁଛି, ଯାହା ଆଉ 500 କୋଟି ବର୍ଷ ପରେ ଗୋଟେ ଛୋଟିଆ ହ୍ୱାଇଟ୍ ଡ୍ୱାର୍ଫ ତାରାରେ ବଦଳିଯିବ, ଯେଉଁଥିରୁ ଆଉ ସୂର୍ଯ୍ୟକିରଣ ବାହାରିବନି। କିନ୍ତୁ ଚିନ୍ତା କରନି, କାରଣ ଏଥିପାଇଁ ଆହୁରି 500 କୋଟି ବର୍ଷ ବାକି ଅଛି।